ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ 1958 ମସିହାରେ ଗଠିତ ଲଫେର୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 140 ଜଣ ପିଲାଙ୍କ ପାଇଁ 3 ଶ୍ରେଣୀଗୃହ ରହିଛି। ଶ୍ରେଣୀଗୃହ ଅଭାବ ଯୋଗୁଁ ବର୍ଷା ଦିନେ ବାରଣ୍ଡାରେ ଶିକ୍ଷା ଗ୍ରହଣ କରୁଛନ୍ତି ପିଲା ଏବଂ 3 ଶିକ୍ଷକଙ୍କ ଭରସାରେ ପିଲାଙ୍କ ଭବିଷ୍ୟତ। ସେହିପରି ପଟାମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଶିକ୍ଷୟିତ୍ରୀ ଅଛନ୍ତି। ଶ୍ରେଣୀଗୃହ ଅଭାବ ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ 3 କ୍ଲାସ୍ର ଛାତ୍ରଛାତ୍ରୀ ପାଠ ପଢ଼ାଯାଉଥିବା ବେଳେ କିଭଳି ପାଠ ପଢ଼ାଯାଉଛି ତାହା ସ୍ପଷ୍ଟ ଭାବେ ଏହି ଚିତ୍ରକୁ ଦେଖିଲେ ଜଣାପଡ଼ୁଛି। ଶ୍ରେଣୀକୋଠରେ କ'ଣ ବର୍ଷା ପାଗଥିଲା, ବର୍ଷା ତାପରେ ବର୍ଷା ଟିକେ ଝରୁଥିଲା, ତାର ବାହାରେ ଏଇଟା କେତେ ଦିନର କାଜି ଆମର ଟିକେ ବ୍ୟବସ୍ଥା କରାହେଇଛି ବାରମ୍ବାରରେ। ଏଇଟା ପ୍ରଥମ ଅଷ୍ଟମ ଶ୍ରେଣୀ ତା ପଛନ୍ ଆମର 138 ହଁ ସେଟା ଜଣା ହେଇଛି, ଆମର ଯେ ସରପଞ୍ଚକୁ ବି ଜଣା ହେଇଛି, ତାପରେ ଆମର କନ୍ସର୍ନ ଅଥରିଟିକୁ ଦିଆ ହେଇଛି, ଜଣା ହେଇଛି ସେମାନେ ଷ୍ଟେପ୍ ଯାହା ବିଧିବଦ୍ଧ ଭାବରେ ଯୋଜନା କର୍ମ ବୋଲିକି ସେମାନେ ଇଏ କରୁଛନ୍। ଆଉ ଅସୁବିଧା ତ ହେଉଛେ, କ୍ଲାସରୁମ୍ ଆମର ସ୍କୁଲରେ ନେଇନ ଭାଙ୍ଗି ଗଲାନ, ଆଉ ଟିଚର୍ ସର୍ଟ ହେଉଛେ। ଏଇଟ କ୍ଲାସ୍ ତ ଆମେ 2 ଦିଦି ତ ଏଚାମ ଅଛ, ଆଉ 2 ଲେଡ଼ିଜ୍ ଟିଚର୍ ଅଛୁଁ, ସେମାନେ 2 ସମ୍ଭଳଉଛୁ। ସରକାର ବ୍ୟବସ୍ଥା ତ ଆମ ସ୍କୁଲ ମାନକେ ମିଳିନି ପାଉଛେ, ଆଉ ଅସୁବିଧା ହେଉଛେ। ଆ ରିପେୟାରିଙ୍ଗ ଲାଗି ଆସିଛେ ବୋଲି କହୁଥିଲେ, ସେ କ୍ଲାସ୍ ସିଆଡ଼େ ଚେଞ୍ଜ କଲେ 1-3 ଗୋଟେ କ୍ଲାସ୍ ବସିବେ, ଆଉ ସିଆଡ଼େ 4-5 ବସିବେ। ଆଉ ରାଜ୍ୟ ସରକାର 5 ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ହେଲେ ଏଭଳି ଭଙ୍ଗା ଦଦରା ଶ୍ରେଣୀଗୃହ, ଶିକ୍ଷକ ଅଭାବ ଓ ବାରଣ୍ଡାରେ ଶିକ୍ଷାଦାନ ନେଉଥିବା ଛାତ୍ରଛାତ୍ରୀଙ୍କ ଉପରେ କାହିଁକି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ଏ ହେଉଛି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ସେଟା 5 ନାଁରେ ଦୁର୍ନୀତିର ଗୋଟେ ଗ୍ରନ୍ଥାଘର ପାଲଟି ଯାଇଛେ। ସବୁ ଜାଗାରେ ଖାଲି କଲର୍ ମାରିକରି ଯେନ୍ ପ୍ରକାର ଖାଲି ସୋ ଚାକଚକ୍ୟ କରବାର ବାହାନାରେ କୋଟି କୋଟି ଟଙ୍କା 5 ନେଇକି ଡାଇରେକ୍ଟଲି ଭିଡ଼ିଓଙ୍କର ମାଧ୍ୟମରେ ସବୁ ପଇସା ଡାଇଭର୍ଟ ହେଉଛେ। ତ ନିଶ୍ଚିତ ଆକାରରେ ସରକାର ଖାଲି ଡିମ୍ଡିମି ପିଟୁଛନ୍, ନା ମାଷ୍ଟର ଅଛନ୍, ନା କୌଣସି ଯେନ୍ ବ୍ୟବସ୍ଥା ରହିବାର କଥା ସେଥିର ଯେନ୍ ପ୍ରକୃତ ଧ୍ୟାନ ନେଇ ଦେବିକରି ଯେନ୍ ପ୍ରକାର ଆଜି ଛୁଆମାନଙ୍କର ଲାଗି ବିପଦ ଜାଗା ଅନେକ ସ୍ଥାନ ଅଛେ, ଗୃହ ନାଇଁନ, ମାଷ୍ଟର ତ ପ୍ରତି ସ୍କୁଲରେ ରହିବାର କଥା, ଯେନ୍ଟାକି ଆଜି ଶୋଚନୀୟ ସ୍ଥିତିରେ ସଇଁତଳା ବ୍ଲକ୍ ଚାଲିଛେ। କିନ୍ତୁ ଏ ଅଞ୍ଚଳର ବୁଦ୍ଧିଜୀବୀ ତଥା ସାମାଜିକ କର୍ମୀମାନେ ଡିମାଣ୍ଡ କରିଥିଲେ ସୁଦ୍ଧା ଆଜି ବି ଅନେକ ସ୍କୁଲରେ ଭଲ ମାଷ୍ଟର ଦେଇ ନେଇ ପାର୍ବା। SSA ତରଫରୁ ଆଉ କୌଣସି ଫଣ୍ଡ ଆସୁନାହିଁ, ଯାହାଫଳରେ କି ବିଲ୍ଡିଂ ପାଇଁ ଆମେ କୌଣସି ପ୍ରକାର ବ୍ୟବସ୍ଥା କରିପାରିବୁ। ଯାହା କିଛି ବି କରିବେ ଆମର ବ୍ଲକ୍ ସ୍ତରୀୟ ବା ପଞ୍ଚାୟତ ସ୍ତରରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ସବୁକିଛି ବ୍ୟବସ୍ଥା ରହିବା ଉଚିତ। ଯଦି ବି ଆଗରୁ ବିଲ୍ଡିଂ ଗୁଡ଼ାକ ସେମିତି ଅବସ୍ଥାରେ ରହିଛି, କିନ୍ତୁ ସେମାନଙ୍କର ଆମେ ଦୃଷ୍ଟିଗୋଚର କରିଛୁ, ବିଡ଼ିଓଙ୍କୁ ଆମେ ଜଣାଇ ଦେଇଛୁ ଯେ କେଉଁ କେଉଁ ସ୍କୁଲରେ କେଉଁ ଅବସ୍ଥା ରହିଛି, ମୁଁ ନିଜେ ସେଇ ସିଗ୍ନେଚର କରିକି ବିଡ଼ିଓଙ୍କୁ ମଧ୍ୟ ଅବଗତ କରାଇଛି। ଆଉ ବିଡ଼ିଓଙ୍କ ଠାରୁ ଯାହା ମୁଁ ଶୁଣିବାକୁ ପାଇଛି ଯେ ଅତି ଶୀଘ୍ର ଯେଉଁ ବିଲ୍ଡିଂ ଗୁଡ଼ିକରେ ତାହେଲେ ସମସ୍ୟା ରହିଛି, ପାଣି ଗଳୁଛି ବା ବସିବାର ସୁବିଧା ନାହିଁ, ସେଇଟା ଅତି ଶୀଘ୍ର ସମାଧାନ କରାଯିବ। ରାଜ୍ୟ ସରକାର ଶିକ୍ଷକଙ୍କ ଅଭାବ ଓ ବାରଣ୍ଡାରେ ପଢ଼ୁଥିବା ପିଲାଙ୍କ ପାଇଁ ଶ୍ରେଣୀଗୃହ କେବେ ନିର୍ମାଣ କରିବେ ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।